ନମସ୍କାର। 19 ବର୍ଷର ସରକାର ଓଡ଼ିଶାର ଯୁବକମାନଙ୍କୁ କଲା ବେକାର। 18 ବର୍ଷ, 19 ବର୍ଷ ପୂର୍ବେ ଯେବେ ଜଣେ ଯୁବକ ପ୍ରଥମ ଥର କରି ତା'ର ଭୋଟ ପ୍ରଦାନ କରିଥିଲା, ସେ ସ୍ୱପ୍ନ ଦେଖିଥିଲା ଯେ ସରକାର ମୋ ପାଇଁ କିଛି କରିବେ। ଆଜି ତାକୁ 36 ବର୍ଷ ହେଇଗଲାଣି। 36 ବର୍ଷରେ ସିଏ ନା କିଛି କରିପାରୁଛି, ପାଠଶାଠ ପଢ଼ି ଘରେ ବେକାର ଅଛି। ଆଜିର ଡାକ୍ତର ଜଣେ ପାସ୍ କଲା ପରେ ପଡ଼ୋଶୀ ରାଜ୍ୟରେ ବା ବାହାରେ ଯାଇ ଚାକିରି କରୁଛି। ଇଞ୍ଜିନିୟରଟେ ବେକାର ହେଇ ଟ୍ୟୁସନ୍ କରୁଛି। କୁଶଳୀ ଏବଂ ଅଣକୁଶଳୀ କାରିଗର ବାହାର ରାଜ୍ୟରେ ତାଙ୍କର କାମ କରି ପେଟ ପାଟଣା କଥା ବୁଝୁଛି, କିନ୍ତୁ ଗାଁରେ ରହିଯାଉଛନ୍ତି ତାଙ୍କ ବାପା, ମା, ସ୍ତ୍ରୀ, ପିଲା ଛୁଆ। କ'ଣ ପାଇଁ ଆମ ରାଜ୍ୟରେ ପିଲାମାନେ, ଯୁବକମାନେ କ'ଣ ପାଇଁ ଆଜି ବାହାରେ ଯାଇ କାମ କରିବେ? କ'ଣ ଅସୁବିଧା ଅଛି ଏ ଗାଁ, ଏ ଆମ ରାଜ୍ୟରେ? ଆମ ରାଜ୍ୟରେ କ'ଣ ଅଭାବ ରହିଛି? ଅପାର ସମ୍ଭାବନାରେ ଏ ରାଜ୍ୟ, ସେଠୁ କ'ଣ ପାଇଁ ବାହାର ରାଜ୍ୟକୁ ଯିବେ? ଏଭଳି କିଛି ପ୍ରଶ୍ନ ଆଜିର ଯୁବକ ମାନଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ଆମମାନଙ୍କ ମଧ୍ୟରେ ମଧ୍ୟ ଏହିଭଳି ପ୍ରଶ୍ନ ଉଙ୍କି ମାରୁଛି। ତେଣୁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିବାର ସମୟ ଆସିଯାଇଛି। ନିରଙ୍କୁଶ ଶାସନ ପରେ, 19 ବର୍ଷର ଶାସନ ପରେ ମଧ୍ୟ ଆମ ରାଜ୍ୟ ପାଇଁ ସେ କିଛି କରିପାରିଲେ ନାହିଁ। ଆମ ଯୁବ ସମାଜକୁ ଆଗକୁ ଯିବାକୁ ଦେଲେ ନାହିଁ। ଆମ ରାଜ୍ୟକୁ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଦେଲେ ନାହିଁ। ଏ ସମୟ ଆସିଯାଇଛି ପ୍ରଶ୍ନ ପଚାରିବାର। ଆଗାମୀ କାଲି 7 ତାରିଖ ଗୁରୁବାର ଭୁବନେଶ୍ୱରରେ ଯୁବକ ଏବଂ ଛାତ୍ରମାନଙ୍କୁ ନେଇ ଲକ୍ଷାଧିକ ସଂଖ୍ୟାରେ ଏକ ଗଣବିକ୍ଷୋଭ ହେବ। ସେହି ଗଣବିକ୍ଷୋଭରେ ଆପଣମାନଙ୍କୁ ପହଞ୍ଚି ସେଠି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିବେଦନ କରୁଛି।